ଆପଣ ଯଦି ହାଇ ବ୍ଲଡ୍ ପ୍ରେସର ବା ଉଚ୍ଚ ରକ୍ତଚାପ ରୋଗୀ ହୁଅନ୍ତି, ତେବେ ଆପଣଙ୍କର ରକ୍ତଚାପର ଏକ ଟ୍ରାକ୍ ରଖିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ଡିଜିଟାଲ ବ୍ଲଡ୍ ପ୍ରେସର ମେସିନ୍ ସାହାଯ୍ୟରେ ଆପଣ ଘରେ ହିଁ ରକ୍ତଚାପ ଚେକ୍ କରିପାରିବେ। ହେଲେ ରକ୍ତଚାପ ପରିମାପ କରିବା ସମୟରେ ସଠିକ୍ ପଦକ୍ଷେପ ଗୁଡ଼ିକ ଅନୁସରଣ କରିବା ଜରୁରୀ ଅଟେ। ଆସନ୍ତୁ ଦେଖିବା କିପରି ଆମେ ଏକ ସଠିକ୍ ପଦକ୍ଷେପ ନେଇପାରିବା। ଅତି କମ୍ରେ 5 ମିନିଟ୍ ବିଶ୍ରାମ କରନ୍ତୁ। ଗୋଟିଏ ଚେୟାରରେ ବସନ୍ତୁ ଏବଂ ଗୋଡ଼ ଦୁଇଟା ଜମିରେ ସିଧା ଭାବରେ ରଖନ୍ତୁ। ପାପୁଲି ଉପର ଆଡ଼କୁ ରଖନ୍ତୁ, ହାତକୁ ଢିଲା ରଖନ୍ତୁ ଏବଂ ପିଠି ସିଧା ରଖନ୍ତୁ। ଆପଣଙ୍କର ହାତରେ ଯେମିତି ସପୋର୍ଟ ରହେ ଏବଂ ମଣିବନ୍ଧ ଯେମିତି ଆପଣଙ୍କର ହାର୍ଟର ଲେଭେଲରେ ରହେ। ଆପଣଙ୍କର ହାତ ଢିଲା ରହିବା ଉଚିତ, ଟାଣୁଆ ନୁହେଁ। ଦୁଇଟି ଅଥବା ତିନୋଟି ରିଡିଂ ନିଅନ୍ତୁ, ପ୍ରତ୍ୟେକଟି 2 ମିନିଟ୍ ଅନ୍ତରାଳରେ, ଏବଂ ସେଗୁଡ଼ିକର ହାରାହାରି ରିଡିଂ ବାହାର କରନ୍ତୁ। ରକ୍ତଚାପ ପରିମାପ କରିବା ସମୟରେ କଥା କୁହନ୍ତୁ ନାହିଁ ଏବଂ ହଲନ୍ତୁ ନାହିଁ। ଏହା ବ୍ୟତୀତ ଖାଇବା, ମଦ୍ୟପାନ, ବ୍ୟାୟାମ, ଧୂମ୍ରପାନ ଓ ସ୍ନାନ କରିବାଠାରୁ ପରିମାପ କରିବାର 30 ମିନିଟ୍ ପୂର୍ବରୁ ଦୂରେଇ ରହନ୍ତୁ। ରିଡିଂ ପାଇଁ ସବୁବେଳେ ଗୋଟିଏ ହିଁ ହାତ ବ୍ୟବହାର କରନ୍ତୁ, କାରଣ ପ୍ରତ୍ୟେକ ହାତର ରିଡିଂରେ କିଛିଟା ହେଲେ ବି ପାର୍ଥକ୍ୟ ରହିଥାଏ। ସମ୍ଭବ ହେଲେ ଆପଣଙ୍କର ଡାକ୍ତର ଯେଉଁ ହାତଟି ବ୍ୟବହାର କରନ୍ତି, ଆପଣ ମଧ୍ୟ ସେହି ହାତଟି ବ୍ୟବହାର କରନ୍ତୁ। ଆପଣ ଯଦି କ୍ରମାଗତ କିଛି ଦିନ ଧରି ମନିଟରରେ ଉଚ୍ଚ ରକ୍ତଚାପ ଲକ୍ଷ୍ୟ କରୁଛନ୍ତି, ତାହେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ। ମୁଁ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି।